ଏବେ ଶ୍ରୀମୟୀ ଯାହା କିଣୁ ଖୁସି ଖରା ଖାଅ ଲଢ ବିଜୟ ବାଲାଠୁ ମକଦା ଖାଅ ମାଗଣା କାଇଁ ଲଢୁଥିଲ ଏବେ ଯଦି ଶ୍ରୀମୟୀ 5 ବର୍ଷ ବୋଲି ଲୋକ ଭୋଗ ଯୋଗାଡ଼ କରିବେ ସମର୍ଥ ମାଗଣା ନେତା ହେଇଥିଲ ଏବେ କ'ଣ କରିବ ଦେଖିବା ତମ ପାତ୍ର ମାଟି କେତେ ଅଛି ନଖରେ ଖୁରା ଅଛି କି ନାହିଁ ଲଢ଼ି ପାରିବ କି ନାହିଁ ତ ଶ୍ରୀମୟୀ ବିଷୟରେ ତାଙ୍କର ଯଦି ବଡ଼ ଗୋଟେ ଜବାବ ଦେଇଥିଲେ କାଳେ ମନ୍ଦିର ଥଇଥାନ କରିଛନ୍ତି ନା କ'ଣ ସେ ସ୍କୁଲର ବଡ଼ ସ୍କୁଲ ଚାଲେ ସେ ବିଷୟରେ କିଏ ବଜାଉନ ସେଇ ସ୍କୁଲ ଯୋଉ ଚାଲେ ସେ ସ୍କୁଲ ବିଷୟରେ କ'ଣ କିଏ ବଜାଉଛ ନା ଖୋଜ ଖବର ନାହିଁ ଶ୍ରୀମୟୀ କେତେ ବଡ଼ ଲୋକ କେତେ ବଡ଼ ନଥିଲି କେଜେ ଲୋକ ଯୋଗାଡ଼ କରୁଛି ମୁଁ କୁଞ୍ଜଲତା ସେମାନଙ୍କ କଥା କହିଲି କୁଞ୍ଜଲତା 7 ଥର ଜିଲ୍ଲା ପରିଷଦ ସିଏ ଆଗ ବିଜେଡି ଟିକେଟ୍ ପାଇବା ଉଚିତ ନା ସିମୟ ବିଷୟରେ କିଛି ମଧ୍ୟ ଆଗ ପାଇବି ତ ଓଟିଡ଼ି ଚ୍ୟାନେଲ୍ ବହୁତ କଥା ପାଇଦେଲେ ଏଇ 5 ବର୍ଷ ଅପେକ୍ଷା କରି କାମ କରନ୍ତୁ ତାପରେ ଟିକେଟ୍ ନେବେ ପଳେଇଲେନି ମାଛ ପାଣି ବିନା ଛଟପଟ ରହେ ସେ କଳିକଜି ଆରମ୍ଭ ହେଉଛି ପ୍ରଭାତ ବିଶ୍ୱାଳ ଗୋଟେ ଠିକ୍ କଥା କହୁଥିଲେ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଫଟୋ ଲାଗୁ କବି ଦାସ ପାଣ୍ଡେ ନ ଲାଗୁ ଏ ଯୋଉ ପାଣ୍ଡିଆନ ମବିଜାନ ଉପକୃତ ଦେବାସୀ ସାମନ୍ତରେ ସେ ପାର୍ଟିକି 3 ନମ୍ବର ପକେଇଦେଲେ ପାର୍ଟିକି ଯିଏ 3 ନମ୍ବର ପକଉଛି ସେ ବଡ଼ ଗୋଟେ 1 ନମ୍ବର କଥାବାର୍ତ୍ତା କରୁଛି ପ୍ରଭାତ ବିଶ୍ୱାଳ 1 ନମ୍ବର ଲୋକ 1 ନମ୍ବର କହିଲେ ହବ ଦେବାସୀ ସାମନ୍ତ ଗ୍ରେଡିଗୁଡ଼ି କିଛି ନାହିଁ ବସନ୍ତ ବିଶ୍ୱାଳ ଗୋଟେ ଲୋକ ଥରେ ଭୋଟ ଦେଇଥିଲେ ତମେ କଟକରେ ହାରିଲ ଦଳକୁ 3 ନମ୍ବର ରଖିଲ ତମେ ଦଳ ଉପରେ ପ୍ରବଚନ ଦେଉଛ ତମେ ଏଇ ଦଳର ଏତେ ପପୁଲାର ଲୋକ ଦଳର ଭଲ ହବ ଲୋକ ତମକୁ କେହି ଗ୍ରହଣ କରୁନାହାନ୍ତି ପ୍ରକାଶ ପେହେରାଙ୍କ ପରାଯାଉଛି ଦେବାସୀ ଅନ୍ଧ ପରାଜୟ ସେଇଟା ବୁଝିପାରୁନାହାନ୍ତି ବୟାନବାଜି କରୁଛନ୍ତି ପ୍ରଭାତ ବିଶ୍ୱାଳ ଏକମାତ୍ର ବିଧାୟକ ଯିଏ ନିଜ ଗୋଡ଼ରେ ହେଲେ 4 ଥର ଜିତିଲେ ଯଦି ତ୍ରିଲୋଚନ ଗାନ୍ଧୀଙ୍କୁ ନିବେଦନ ସମର୍ଥନ କରିଥାନ୍ତେ 5 ଥର ମିଳିଥାନ୍ତି ସେ ତାଙ୍କର ଜନମତ ବାନ୍ଧି ରଖିଛନ୍ତି ଦେବାସୀ ତ ଭୋଟ ଯୋଗାଡ଼ କରି ନା ବଡ଼ ବଡ଼ କଥାବାର୍ତ୍ତା କ'ଣ ହବ ତେଣୁ ଦେବାସୀ ସେ ସାମନ୍ତରାୟ ହିଁ କଟକ ପାଇଁ ସିଏ ଲାୟବିଲିଟି ହେଇଛନ୍ତି ସେ ଦଳ ଉପରେ ବୋଝ ହେଇଛନ୍ତି ସେ ବିଜେଡି ପାଇଁ ଆସେଟ୍ ନୁହନ୍ତି ସିଏ କିନ୍ତୁ ପୁଣି ପାଣ୍ଡିଆନ ବବିଙ୍କ ସ୍ଥାପକ ହେବା ପାଇଁ ଚିତ୍କାର କରୁଛନ୍ତି ସିଏ କିଛି କୁଆଡ଼େ ଗଲେନି ମାଗଣା ବୁଲିଲେ ଭୋଟ ପଛରେ କଲେନି ଗଲେ ଖଟିପାରେ ଢୋଲ ଭିତରେ ଉଷା ଯାଏ ସିଏ କେତେ ବର୍ଷ ଉଷା ହବ କ'ଣ ଚାଷୀ ଜାଣିନି ଉଷା ଗାଳ ବନ୍ଦ କରାହବ ନା ଗରମ ପାଣି ପକାଇବ ନା ସିଏ ଯେଉଁ ଉଷା କିନ୍ତୁ ଗୋଟିଏ କଥା ଯେଉଁ କହିଥିଲେ ପାଣ୍ଡିଆନ ପାଇଁ ବାହାରେ ଦେବାସୀ ସାମନ୍ତରେ ବର୍ତ୍ତମାନ ପୁଣି ଦେଖାଗଲାଣି ପାଣ୍ଡିଆନ ଓଡ଼ିଶା ନ ଛାଡ଼ିଲେ ବି ସେ ସମ୍ପୂର୍ଣ୍ଣ ଦଳକୁ ଚଳଉଛନ୍ତି ଏବଂ ପାଣ୍ଡିଆନକୁ ଏବେ ମଧ୍ୟ ଲୋକ ଦଳ ଭିତରେ ଭୟ କରୁଛନ୍ତି ପୁଣି ମଧ୍ୟ ପ୍ରଭାତ ବିଶ୍ୱାଳ ସମର୍ଥନ କରିଛନ୍ତି ଏବଂ ଆଙ୍କ ଦାମରଥଙ୍କୁ ଭୋଟ୍ ଦେଉଛନ୍ତି ତେଣୁ ଦାମରଥଙ୍କୁ ଯୋଗେ ଢୋଲ ଭିତରେ ମୂଷା ତାଙ୍କ କାମର ଫଳ ସେ ପାଇଲେ ସେ ଆଦୌ କିଛି କାମ କରୁନଥିଲେ ବରଂ ସେଠି ଯେ ଶିଳ୍ପମନ୍ତ୍ରୀ ଯେଉଁ ସମ୍ପଦ ସ୍ୱାଇଁ ସିଏ ସେଠି ଲେଗୁରା ଲୋକଙ୍କ ସାଙ୍ଗେ ଟଚ୍ରେ ଥିଲେ ସେଥିପାଇଁ ବିଜେପିଟା ସେ ଠିକ୍ କରିବା ଆଉ ସେତିକି ହୁଅନ୍ତୁ ବିହାରୀ ଆମର ବିହାରୀ ବଙ୍ଗାଳୀ ଭାବିବା ଦରକାର ନାହିଁ ଆମର ଯେମିତି ମି ମରାଠୀ ମାଝା ମହାରାଷ୍ଟ୍ର ଗୋଟେ ବିଶୁଦ୍ଧ ଓଡ଼ିଆ ଗୋଟେ ଶାସନ କରନ୍ତୁ ଏତେ ଅଣ ଓଡ଼ିଆ ପଶି ଆସିଲେ ଯେ ଆମେ ଏଇ 1 ନମ୍ବର ଆଠରେ ବିହାରୀ ଛୁରୀ ମାରୁଛୁ ଓଡ଼ିଆଙ୍କୁ ଆଉ 10-30ଟା ବିହାରୀ ହେଲେ ସେ ଭୁବନେଶ୍ୱର ଦଖଲ କରିଦେବେ ଅପରାଧ ସେଠି ଥାଆନ୍ତୁ ଏମିତି ବେଶୀ ଅସୁବିଧା ବିହାରୀ ବୋଲି କ'ଣ ତାଙ୍କ ରଥଯାତ୍ରାକୁ ନିମନ୍ତ୍ରଣ କରାହେଲାନି ମୁଁ ସେ ବସି ନାହିଁ ବିହାରୀ ଓଡ଼ିଆ ମୁଁ ମୁଁ କହୁଛି ନନୋଡ଼ିଆ ଲୋକ ଟିକେ ଏତେ ଘୃଣ ପଡୁଛି ସେଠି ଧର୍ମେନ୍ଦ୍ର ପ୍ରଧାନ ଥିଲେ ଆମର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆମ ନିମନ୍ତ୍ରଣ କରାଯାଇଥିଲା ଦୁଇ ଉପମୁଖ୍ୟମନ୍ତ୍ରୀ ସେ ବିଜେପି ଗଲା ଘର କଥା ସେ କଣ ଠେକା ସିଏ ହଁ କିଏ କାହାକୁ କଣ ଫେଲ ଦଉଛି କହଣୀ ମାରି ଦଉଛି ସିଏ କହନ୍ତି କହଣୀ ମାରା ଖାଇ ଦବି ଯାଇଥିବେ ମୁଁ ଏତେ ଗବେଷଣା କରୁଛି କଣ ଯାଇ